ହ୍ୟାଲୋ ଏଭ୍ରିୱାନ୍, ଆଜି ଧୀରେ ରାଧା କର ଧରି ବିଷୟର ଆଲୋଚନା କରିବା। କରର ଅର୍ଥ ହେଉଛି ହାତ। ତ ଏଠି ଟାଇଟେଲ୍ ଯଦି ଆମେ ବୁଝିବା, ତାହେଲେ କହୁଛନ୍ତି ରାଧା ଧୀର ଭାବରେ ହାତକୁ ଧରିକି କହୁଛନ୍ତି। କାହାର ହାତକୁ ଧରିକି କହୁଛନ୍ତି, ଦେଖିବା ବିଷୟରେ କ'ଣ ଆଲୋଚନା କରିକି। ଧୀରେ ଦୂତୀର ହସ୍ତକୁ ଧରି ରାଧା କହୁଛି, ମୋର ପ୍ରାଣବନ୍ଧୁ ଯିଏକି ଶ୍ରୀକୃଷ୍ଣ। ସେ ପ୍ରାଣବନ୍ଧୁ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଛି। ତ ରାଧା ଧୀରେ ଦୂତୀର ହସ୍ତକୁ ଧରି କହୁଛି, ପ୍ରାଣବନ୍ଧୁଙ୍କୁ ଯାଇ କହ ତାଙ୍କ ସହିତ କ'ଣ ପାଇଁ ସେ ଏମିତି ପ୍ରୀତିର ଭାବ ରଖୁଥିଲେ। ଏଇ ଭାବନା ରାଧାର ଜୀବନ ନେଇଯିବ। ରାଧା ଶ୍ରୀକୃଷ୍ଣଙ୍କ ବିଚ୍ଛେଦର ବିଳାପ ଅର୍ଥାତ୍ ଦୁଃଖ ସହ୍ୟ କରିପାରୁନାହାନ୍ତି। ଶ୍ରୀକୃଷ୍ଣ ରାଧାଙ୍କୁ ଛାଡ଼ି ଚାଲି ଯାଇଥିବାରୁ ରାଧା କହୁଛନ୍ତି, ପ୍ରେମର ଡୋରିରେ ନାରୀକୁ ବାନ୍ଧି ଦେବା ପରେ ତା'ଠାରୁ ବିଚ୍ଛେଦ ହୋଇଯିବା ନାରୀକୁ ମାରିବା ସହିତ ସମାନ ଅଟେ। ସେଥିପାଇଁ ରାଧା କହୁଛି, ପ୍ରାଣବନ୍ଧୁ, ପ୍ରାଣବନ୍ଧୁ ଅର୍ଥାତ୍ ଶ୍ରୀକୃଷ୍ଣ ନାରୀ ମରା ନୀତିକୁ ଜୀବନର ବ୍ରତ କରି ନେଇଛନ୍ତି। ସେ ଯାହା କହିଲେ ତାହା ସତ ହୋଇଯିବ କି, ପ୍ରଶ୍ନ କରୁଛନ୍ତି। ସେ ଯାହା କହିବେ କ'ଣ ସେଇଟା ସତ ହୋଇଯିବ କି? କୌଣସି ସେବକୀକୁ କିଣି ସାରିବା ପରେ ତାକୁ ବିନାଶ କରନ୍ତି କି? ଅର୍ଥାତ୍ ମନ କିଣି ନେବା ପରେ ସେହି ମନକୁ କେହି ଭାଙ୍ଗି ଦିଅନ୍ତି କି? ତ ଏମିତି ରାଧା ପ୍ରଶ୍ନ କରୁଛନ୍ତି। ରାଧା ପୁଣି ଥରେ ଦୂତୀକୁ କହୁଛନ୍ତି, ତୁ ଶ୍ରୀକୃଷ୍ଣଙ୍କୁ ଯାଇ ପଚାର ସେ ତାଙ୍କଠାରୁ ଦୂରେଇ ରହି କ'ଣ ଲାଭ ଅର୍ଜନ କରୁଛନ୍ତି। ଶ୍ରୀକୃଷ୍ଣଙ୍କ ଶ୍ରୀଚରଣେ ରାଧା ନିଜର ଶରୀର, ମନ, ପ୍ରାଣ ବିକି ଦେଇଛନ୍ତି। ଅର୍ଥାତ୍ ତାଙ୍କ ମନ ପ୍ରାଣରେ କେବଳ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରେମ ପ୍ରୀତି ଭରି ରହିଛି। ତାଙ୍କ ଦୟାଭାବ ପାଇଁ ମୋ କପାଳରେ ଏହା ଲେଖାଯାଇଛି। ଶ୍ରୀକୃଷ୍ଣଙ୍କୁ ଧନ ବୋଲି ସମ୍ବୋଧନ କରି କହିଛନ୍ତି, ଭଲ ହୃଦୟରେ ବିଚାର କରନ୍ତୁ ଯାହା ଉଚିତ ଅଟେ। ଚନ୍ଦ୍ର ବିନା ଚକୋର ଯେପରି ଅନ୍ୟ ଗତି ନାହିଁ, ଜଳ ବିନା ମୀନ ଅର୍ଥାତ୍ ମାଛ କେଉଁଠାରେ କିପରି ବଞ୍ଚି ରହିବ, ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କ ବିନା ରାଧା ପାଖରେ ଅନ୍ୟ ଗତି ନାହିଁ। ଦୂତୀକୁ କହିଛି, ନାଗରମଣି ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଆଉ ଗୋଟିଏ ନାମରେ ସମ୍ବୋଧନ କରି ରାଧା କହୁଛନ୍ତି, ନାଗରମଣିକୁ ଯାଇ କହ ରାଧା ଭଳି ଜଣେ ଦାସୀକୁ କାମନା ରୂପକ ପାଣି ଭିତରକୁ କାହିଁକି ପକାଇଦେଲେ? ଅର୍ଥାତ୍ ସେ କାହିଁକି ରାଧା ମନରେ ପ୍ରେମର ଭାବନା ଉଦ୍ରେକ କରାଇଲେ? ସଦାସର୍ବଦା ତାଙ୍କ ମନରେ ପ୍ରୀତି ଭାବନା ରହୁଛି ତାଙ୍କ ପାଇଁ। ପ୍ରୀତିର ଜ୍ୱାଳାରେ ତାଙ୍କ ହୃଦୟ ଜଳି ଯାଉଛି। ନାରୀଟିଏ ଉପରେ କାହିଁକି ସେ ଏତେ ଦାଉ ସାଧୁଛନ୍ତି? ଦୂତୀକୁ କହୁଛି, ରାଧା ଶ୍ୟାମବନ୍ଧୁଙ୍କୁ ଏତିକି ବାର୍ତ୍ତା ଦେବ ଯେ ରାଧା ଭଳି ଗୋଟିଏ ଦାସୀକୁ ପୋଷି ପୁଣି ତାହାକୁ ଯନ୍ତ୍ରଣା ଦେଇ କି ପ୍ରକାରର ଗୌରବ ସେ ଅର୍ଜନ କରୁଛନ୍ତି? ରାଧାର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଶ୍ରୀକୃଷ୍ଣ ତାଙ୍କର ପ୍ରାଣଧନ ହୋଇ ରହିବେ। ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ବିଚ୍ଛେଦର ଦୋଷ କାହାକୁ ନ ଦେଇ କହିଛନ୍ତି, ଏସବୁ ତାଙ୍କ ଭାଗ୍ୟ କରିଛି। ଦୂତୀକୁ କହିଛି, ଶ୍ରୀକୃଷ୍ଣଙ୍କୁ କହିବୁ ମୋର ମୃତ୍ୟୁ ପରେ ମୋ ଭଳି ହତଭାଗିନୀର ଗୁଣଗାନ କରିବେ ନାହିଁ ସେ। ଅର୍ଥାତ୍ ମୋ ପାଇଁ ଝୁରି ହୋଇ କଷ୍ଟ ପାଇବେନି। ସ୍ନେହ ପ୍ରେମ ମାୟା ଅଟେ। ଯିଏ ଏହି ସ୍ନେହ ଓ ପ୍ରେମର ପଥରେ ଯିବ, ସିଏ କେବଳ କଷ୍ଟ ପାଇବ। କୃଷ୍ଣଙ୍କର ପ୍ରେମ ଲୋଭ ନୀତି ନ ଭାଙ୍ଗିଲେ ମୋ ମନରୁ ତାଙ୍କ ପ୍ରତି ଥିବା ପ୍ରେମଭୂତ କେବେ ଛାଡ଼ିବ ନାହିଁ। ତାଙ୍କ ସମ୍ମୁଖରୁ ମୋ ପାଇଁ ବିଦାୟ ମାଗିବ। ଅର୍ଥାତ୍ ତାଙ୍କୁ କହିବ ମୋ ପ୍ରତି ଥିବା ପ୍ରେମ ଭାବ ମନରୁ ଦୂରେଇ ଦେବେ। ଯଦି ସେ ତାଙ୍କ ପଦଧୂଳି ଦେବେ, ତାକୁ ପାଇ ମୁଁ ବହୁତ ପୁଣ୍ୟ ଅର୍ଜନ କରିବି। ରାଧା ଏସବୁ କହୁଛି। ପୁଣି ଥରେ କହୁଛି, ଦୂତୀ ପ୍ରାଣନାଥଙ୍କ ସମ୍ମୁଖରେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଏହି ବିଷୟରେ କହିବ, ଏହି ହତଭାଗିନୀଟାକୁ ବିନାଶ କଲେ ସେ ଗୌରବ ଅର୍ଜନ କରିବେ। ନାଗର ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ନାଗର କହୁଥିଲେ ବିରହର ଯନ୍ତ୍ରଣା ବିଷଧର ସର୍ପ ଦଂଶନ ଠାରୁ ଅଧିକ ଯନ୍ତ୍ରଣାଦାୟକ ଅଟେ। ଯଦି ସେ ଏକଥା ଜାଣିଥିଲେ, ଯଦି ଶ୍ରୀକୃଷ୍ଣ ବା ନାଗର ସତ କଥା କହୁଥିଲେ, ରାଧା କହୁଛନ୍ତି, ତାହେଲେ କାହିଁକି ମୋତେ ନିଜଠାରୁ ଦୂରେଇ ଦେଲେ? କୁଆଡ଼େ ଗଲା ତାଙ୍କର ସେହି କଥା? କୁମୁଦୁନୀ ଅର୍ଥାତ୍ କଇଁ ଫୁଲ। କଇଁ ଫୁଲ ବିନା ବାଧାରେ ଚନ୍ଦ୍ରର ହୋଇଯାଏ। ଚନ୍ଦ୍ର କଇଁ ବିନା ସମ୍ପୂର୍ଣ୍ଣ ଏବଂ ପରିପୂର୍ଣ୍ଣ ନୁହେଁ। ଦୂତୀ, ଶ୍ରୀକୃଷ୍ଣଙ୍କୁ ଯାଇ କହ ଜହ୍ନ ପାଖରୁ ପ୍ରେମ କରିବା ଶିଖିବେ। ଅନ୍ଧକାର ହେଲେ ମଧ୍ୟ ସେ ରାତିକୁ ଛାଡ଼େ ନାହିଁ, ବିଚ୍ଛେଦ ହୁଏ ନାହିଁ। ସେ ତାଙ୍କ ପ୍ରତି ଯେଉଁ ଅବହେଳା କରୁଛନ୍ତି, ପ୍ରୀତିର ଡଙ୍ଗା ବୁଡ଼ି ଯାଉଛି। ଶ୍ରୀକୃଷ୍ଣ ନିଜେ ବିଚାର କରନ୍ତୁ, ତାଙ୍କ ପ୍ରେମ କିପରି ଭାବରେ ଅସୁନ୍ଦର ଦେଖାଯାଉଛି, କିପରି ସେ ନିଜେ ନିଜର ପ୍ରେମକୁ ଅସୁନ୍ଦର କରିଦେଉଛନ୍ତି। କାରଣ ସେ ହେଳା କରୁଛନ୍ତି। ହେଳା କରିବାରୁ ତାଙ୍କ ପ୍ରୀତିର ଡଙ୍ଗା ବୁଡ଼ି ଯାଉଛି। ପ୍ରୀତିର ଡଙ୍ଗା ବୁଡ଼ିଗଲା ବେଳକୁ ତାଙ୍କ ପ୍ରେମ ଆହୁରି ଅସୁନ୍ଦର ଦେଖାଯାଉଛି। ନିଜର ସ୍ୱାମୀ ଥାଇ ମଧ୍ୟ ରାଧା ଅନାଥଙ୍କ ଭଳି ଅବସ୍ଥା ଭିତରେ ରହିଛନ୍ତି। ରାଧା କହୁଛି, ଶ୍ରୀକୃଷ୍ଣ ତାଙ୍କ ମନରେ ପୋତିଥିବା ପ୍ରେମର ମଞ୍ଜି ଗଜା ହୋଇ ବାହାରୁଛି। ପ୍ରେମ ରସ ଆଶା କରି କରି ଏତେ ଦିନ ହେଲା ରାଧା ବଞ୍ଚିଛନ୍ତି। ଦୂତୀ, ଶ୍ରୀକୃଷ୍ଣଙ୍କୁ କହ ପ୍ରୀତିର ଜ୍ୱାଳା ରାଧାକୁ ଜାଳି ଦେଉଛି, ଯାହାକି ସେ ଲଗାଇଥିବା ପ୍ରେମ ରୂପକ ଗଛର ମୂଳକୁ ଖୋଳି ଦେଉଛି।